ये हूँ नग्न चित्र स्वास्थ्य सेवार नग्न चित्र ओडिशार नग्न चित्र ये सरकार हूँ मुक सरकार ये सरकार कहा को कथा कहे ता इच्छा जोटा हुए से दीर्घ 98 दिन संघर्षपूर्ण धारणा तापर मिलता सफलता जो दाबी रही किडनी रोगी पुराना मेडिसिन दाबी ता सुपूर्ण होता कि गत काली राज्य सरकार पुणी से पुराना मेडिसिन बंद कर एक प्रकार किडनी रोगी सुख को छड़ा नहीं आज पुणी स्वास्थ्य मंत्री नव दास घर सामने से धारणा देखते रोसे कर खाऊँ निहतर जो कहते जदि आम सेमती भी मरबू एमती भी मरबू कहीं रोगी जो राजस्थान रुहे से तार मृत्यु निहती भाव से पाखु देखे जो रेस्ट न कह जाए घर रहा आवश्यक सेठी से धारणा देखते राज्य सरकार कौन किसी देखी पा ना सही पा ना निहतर आम प्रतिक्रिया ना आज्ञा मैडम निहत रोसे करोटा घर रोसे रेस्ट ना कथ निज पर रहा कथ कि मंत्री घर सामने रोसे कर आज आपड़ रास्त बसते बाध्य रास्त बसते कि पुलिस कहपर आपड़ उठी आसते और ये आप रोसे कर बोधे आम मंत्री जी स्वास्थ्य मंत्री घर आगे बसीचु से शुणी पार ना कौन बधिर हो गले ना कौन के जाने आम भी किसी बुझीपार आउ आमे ये सब रोसे करुचु किडनी पेशेंट से माने बाहर खाइबे नी तो आम निजे बाध्य रोसे करुचु खाइबा दिन भरी आज उपास खाइनु कि से देह सब खराब हो खाद्य न खाइले से बाध्य रोसे करुचु आम स्वास्थ्य मंत्री घर आगे अच्छु निजे न आसले ना जो सिक्युरीटी की तो कह गोटे लगे बिस्कुट पानी ग्लास दे पार ना आम डाकु मंत्री आम आग को आसतु कथा मंत्री भी आसुना निहत भाव मंत्री आसुना विभाग अधिकारी सचिव आसुना स्वास्थ्य सचिव भी आम पाखक आसुना हाँ मंत्री ना से बुलिले चार से भी आसुना कह कौन सरकार देख पार ना देखी पार ना बोधे से रोग हेले से आम सागर दिने बसतु थे दिने बसिले जानवे कष्ट कौन से वेदना कौन से अवस्था से कौ अवस्था अच्छा से सर जानी पार ना थरे न्यूज माध्यम से मंत्री हो सचिव हो जे भी हूं आम सागर गोटे दिन गोटे रात कटातु तापर से जानवे आम दुख कौन से जो कोहो बेदना शुणी पारे से रोसे कर जो रेस्ट ना कथा घर विश्राम करता से खरा काकर बस रोसे कर दुख व्यक्त करते आम आज जन प्रतिक्रिया ना आज्ञा आपठ बस गोटे किडनी पेसेंट जे कि घर रेस्ट ना कथा कितु ये आसिक खरा काकर बस आपर जो दुख जाहिर करपर्त कहीं आप दुख शुणुना जो शुणुते गोटे जो दावी पूर्ण करते हैं छड़ाई ना मतलब गोटे मस आम 98 दिल्ली बसिलु हेटी जाइ पीएमजी रोड रे बसला परे आमको गोटे मस रे मेडिसिन देले अक्टोबर 10 तारीख मेडिसिन नेतलु आसंता काली आम 7 तारीख नवंबर 7 तारीख जाइतलु मु कहले जे आम आ मेडिसिन दबुनी जो गवर्नमेंट मेडिसिन ब्रांड है सही मेडिसिन खाओ आम आनिलुनी पळे आसिलु पळे आसी एठी धारणा नेतलु काली दीटा मुन आम धारणा रे बसछु एठी को नेतार देखा नै कार मंत्री रे देखा नै तर काली काकर मड बहुत आम खाई थंडा फंडा गोला फोला सब बथा हो काली मुण आम किसी खाई नु आज फ्रूट फ्रुट्स किसी खाई आम जा तो बाहर खाद्य खाईपरबूनि से आम निजे जा गैस फैस ये पाख जो लोक अच्छा आमको साज कर भरी भारिक आ गैस फैस रोसेवास कर निहती भाव निर्वाचन आसिले नेता मंत्री कथा जनता कथा मन पड़े से आसती जनता पाख कथा हमें प्रतिश्रुति दिखती किंतु केवल प्रतिश्रुति रही जाए मिछ हुए निहत गोटे मस से कथा शुणिले गोटे मस से पुणा मेडिसीन दे रही प्रफेसर दावी रही से पूर्ण कर ना निहतर कितु एम जो आम खबर प्रसारण करूँ गोटे दावी पूर्ण होगापर के भाव में खुशी जाहिर करते के भाव में आनंद उल्लास से बचुते कि बोधे राज्य सरकार से खुशी सही पारे और काली पुणी से जो पुणा मेडिसीन छड़ाई ने निहत भाव में जरी पाला से रोचान जो शीत काकर आम घर कंबल घोड़ी शौचे से एटी जरी पाला रोगी टे बसुची ता बोधे भारत प्रथम जहाँ आम शुणुलू निहत मैडम
ଏବେ ବିଜେପିର ସାଂଗଠନିକ ଯେଉଁ ସଭାପତି ଥିଲେ ଭୁବନେଶ୍ୱରର ବାବୁ ସିଂ ଆସିଥିଲେ, ସେ ମଧ୍ୟ ଆଲୋଚନା କଲେ। ନିହାତି ଭାବେ ରୋଗୀଟି ଏବେ ରାଜରାସ୍ତାରେ କେମିତି ଦେଖୁଛନ୍ତି? ରୋଗୀଟି ରାଜରାସ୍ତାରେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଘରେ, ଆମେ ହଉଛୁ ରୋଗୀ ଦୁଆର ମୁହଁରେ, ଆମେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଦୁଆର ମୁହଁରେ ରୋଗୀ ଧାରଣା ଦେଇଛନ୍ତି। କାଲିଠୁ ଆମେ କିଛି ଖାଇନୁ। ଇଏ ହଉଛି ନଗ୍ନ ଚିତ୍ର, ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର, ଓଡ଼ିଶାର ନଗ୍ନ ଚିତ୍ର। ଯିଏ 100 କୋଟି ଟଙ୍କା ମାସକୁ ଖର୍ଚ୍ଚ ହଉଛି, ଏବେ ଯଦି ଟୋଟାଲ ଦେଖାଯାଏ, ଆମେ ହଉଛୁ 100 ଜଣ ରୋଗୀ। 100 ଜଣ ରୋଗୀ କି ସରକାର ମେଡିସିନ ଦେଇପାରୁନି? ଆପଣ କୁହନ୍ତୁ, ଯୋଉ ଏଡେ ବଡ଼ ହୋର୍ଡିଂ ଲାଗିଛି, ମାସକୁ 100 କୋଟିର ଖର୍ଚ୍ଚ, ପ୍ରଚାର ସର୍ବଶେଷ ସରକାର କି? ଏ ତ ନିଶ୍ଚିତ କଥା, 100% ପ୍ରଚାର ପ୍ରସାର ହଉଛି ଆମର ଇଏ କାମ। ତାଙ୍କ ଦୁଆର ମୁହଁରେ ବସିଛୁ ଆମେ, କାଲି ଠାରୁ କେହି ବାହାରୁ ନାହାନ୍ତି। ନବ ଦାସଙ୍କ ଦୁଆର ମୁହଁରେ ବସିଛୁ, ବାହାରୁ ନାହାନ୍ତି। ଆଉ ନବ ଦାସ ଡିଙ୍ଗରି ପିଟୁଛନ୍ତି, ମାନେ ହସ୍ପିଟାଲ ଏମ୍ସ ପ୍ଲସ ହବାକୁ ଯାଉଛି। ଯୋଉ ହସ୍ପିଟାଲ ଏମ୍ସ ପ୍ଲସ ହଉଛି, ସେଇ ହସ୍ପିଟାଲ ପାଇଁ ଆମେ ଦାବି କରୁଛୁ ଗୋଟେ ପ୍ରଫେସର ଦିଅ। ସେମାନେ ଦଉନାହାନ୍ତି, ବିଲ୍ଡିଂ ସର୍ବସ୍ୱ ଚାଲିଛି, ବିଲ୍ଡିଂ ଚାଲିଛି। ତା ମାନେ ଇଏ ସରକାର ହଉଛି ପ୍ରଚାରର ସରକାର, ଇଏ ସରକାର ହଉଛି ପ୍ରସାରର ସରକାର, ଇଏ ସରକାର ହଉଛି ମୁକ ସରକାର। ଇଏ ସରକାର କାହାକୁ କଥା କୁହେନି, ତା ଇଚ୍ଛା ଯୋଉଟା ହୁଏ ସେ ତାର ସେଇଟା କରେ, ଆଉ କିଛି ନାହିଁ। ଗୋଟେ ମାସର ଖୁସି ଆପଣଙ୍କୁ ଦେଇଥିଲେ, ଆପଣଙ୍କ ପୁରୁଣା ମେଡିସିନ ଦାବି ମଧ୍ୟ ଫେରିଥିଲେ, ଆପଣ ମାନେ ମଧ୍ୟ ଖୁସି ଉଲ୍ଲାସ ସହିତ ଆମେ ଦେଖୁଥିଲୁ, ଆପଣ ମଧ୍ୟ ଖୁସି ହଉଥିଲେ, ଆନନ୍ଦ ଉଲ୍ଲାସ ସହିତ ଯୋଉ ତା ସେ ଯୋଉ ଉତ୍ସବ ଭଳି ଆପଣ ସେ ପାଳନ କରିଥିଲେ, କିନ୍ତୁ ତାହା ମଧ୍ୟ ରାଜ୍ୟ ସରକାର ସହିପାରିଲେନି। ଆମେ ଜାଣିନୁ, ଆମେ ତ ସାଧାରଣ ଜନତା ନା, ଆମେ ବିପିଏଲ ଫ୍ୟାମିଲିରେ, କିନ୍ତୁ ଏମାନେ ଏତେ ବଡ଼ ଏଣ୍ଡୁଅ ଭଳି ରଙ୍ଗ ବଦଳେଇବେ ଆମକୁ ସେଠୁ? ଏହାର କାରଣ ଥିଲା ଆମକୁ ସେଠୁ ଉଠେଇବାର, କିନ୍ତୁ ଆମେ ଭାବିଥିଲୁ ବୋଧେ ସରକାର ଆମକୁ ଦୟା କରିକି ଆମ ମାଙ୍ଗଟା ପୂରଣ କରୁଛନ୍ତି, ଦାବି ଦିଟା ଦାବିରୁ ଗୋଟେ ପୂରଣ କରୁଛନ୍ତି, କିନ୍ତୁ ଇଏ ଏଣ୍ଡୁଅ ଭଳିଆ ରୂପ ବଦଳେଇ ଦେଲେ ଯେ ସେଠୁ କେମିତି ପିଏମ୍ଜିରୁ ହଟେଇବେ, ସେଟା ଥିଲା ତାଙ୍କର କାମ। ପିଏମ୍ଜିରୁ ଧାରଣାରୁ ହଟେଇବା ପାଇଁ ସେ ଥରଟେ ମେଡିସିନ ନିହାତି ଭାବରେ ଯୋଉ ମ୍ୟାଡାମଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ ପିଏମ୍ଜିରେ 98 ଦିନ ଧାରଣା ଦେଇଥିଲେ, ତାହା ବୋଧେ ଉଠେଇବାକୁ ସେମାନେ ମଧ୍ୟ ମିଛରେ ଗୋଟିଏ ମାସ ପାଇଁ ତାଙ୍କ ପୁରୁଣା ମେଡିସିନ ଦେଇଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ପିଏମ୍ଜିରେ 98 ଦିନ ହେଲା ଧାରଣା ବସିଥିଲେ, ତାକୁ ବୋଧେ ଉଠେଇବା ପାଇଁ ରାଜ୍ୟ ସରକାର ଆପଣଙ୍କୁ ଗୋଟିଏ ମାସ ଦାୟୀ ପୂରଣ କଲେ, ପୁଣି ଆପଣ ସ୍ୱାସ୍ଥ୍ୟ ମନ୍ତ୍ରୀ ଘର ସାମ୍ନାରେ ବସିଛନ୍ତି, ସେଇଭଳିଆ ଆପଣଙ୍କର ଯୋଉ ପଦକ୍ଷେପ ହେଇଥିଲା 98 ଦିନ ହେଲା, ଆପଣ ସଂଘର୍ଷପୂର୍ଣ୍ଣ ଭାବରେ ଧାରଣା ଦେଉଥିଲେ, ଏହା ପୁଣି ସେଇଭଳିଆ ଜାରି ରହିବ କି? ନ ମିଳିଲେ ଆଉ କ'ଣ କରିବୁ? ଆମେ ତ ଆମର ଯୋଉ ଆମକୁ ଗୋଟେ ଦିନ ଗୋଟେ ଥର ମେଡିସିନ ଦେଇକି ଆଜ୍ଞା ବନ୍ଦ କରିଦେଲେ, ସେଇ ଆମର ବହୁତ ଖୁସି ଥିଲା। ଆମେ ଭାବିଲୁ ଆଉ ଯାହା ହଉ, ସରକାର ଆମକୁ ଏତେ ଦିନ ପରେ ବି ଆମକୁ ମେଡିସିନ ଦେଇଛନ୍ତି, ଆମେ ସେଇ ମେଡିସିନ ଖାଇକି ଭଲ ରହିବୁ, ଆମ ପରିବାର ଲୋକ ବି ଖୁସି ହେଇଥିଲେ। କିନ୍ତୁ ଆମର ଏବେ ଦେଖୁଛୁ କ'ଣ, ଇଏ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିବା ସଙ୍ଗେ ସଙ୍ଗେ ମାନସିକ ସ୍ୱାସ୍ଥ୍ୟ ବି ବିଗିଡ଼ି ଯାଇଛି। ବର୍ତ୍ତମାନ ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିବା ସଙ୍ଗେ ସଙ୍ଗେ ମାନସିକ ଅବସ୍ଥା ବି ବିଗିଡ଼ି ଯାଇଛି, ଯୋଉଗୁଡା କି ଆରେ କିଡ଼ନି ପେସେଣ୍ଟ ଆଜ୍ଞା ଆପଣଙ୍କ ଦୁଆର ମେରେ ବସିଛନ୍ତି, ଆପଣ ନିଜେ ନ ଆସିପାରିଲେ ନାହିଁ, କାହାକୁ ବି ତାହେଲେ ପଠେଇ ପାରିଥାନ୍ତେ? ଏ ପେସେଣ୍ଟ ମାନେ କାହିଁକି ବସିଛନ୍ତି ଟିକେ ତାଙ୍କ ଦୁଃଖ ବୁଝିଆସ। ଯାହା କହୁଥିଲେ ବିଭାଗୀୟ ଅଧିକାରୀ କି ଆପଣ ଦେଖା କରି ଆସୁଛନ୍ତି, କିନ୍ତୁ ଆଜି ବିଜେପିର ଯୋଉ ସାଂଗଠନିକ ଜିଲ୍ଲା ସଭାପତି ବାବୁ ସିଂ ରହିଥିଲେ, ସେ ଏବଂ ଦେଖା କଲେ, କଣ ପ୍ରତିଶ୍ରୁତି ମିଳିଲା ତାଙ୍କ ଠାରୁ? ପ୍ରତିଶ୍ରୁତି, ସେ ତ ଆମ ସାଙ୍ଗରେ କଥାବାର୍ତ୍ତା କରିକି ଯାଇଛନ୍ତି ଯେ ଡିସିପିଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଫାଇନାଲ କରିବୁ ବୋଲି, ଆଉ ଆପଣଙ୍କୁ ଯୋଉ ପୂର୍ବ ଔଷଧ ଖାଉଥିଲେ ସେ ଔଷଧ ଆପଣଙ୍କୁ ମିଳୁ ବୋଲି। କ'ଣ ଆଜ୍ଞା, କାହା ଉପରେ ଭରସା ରଖିବୁ? ଆପଣ ଭାଇ ଚତୁର୍ଥ ସ୍ତମ୍ଭ ହିସାବରେ ଆମକୁ ଯାହା ସାହାଯ୍ୟ କରୁଛନ୍ତି, ତା ଛଡ଼ା ଆମେ ଏତିକି ହୃଦୟଙ୍ଗମ କରୁଛୁ, ଆଜି ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟରେ କୌଣସି ଜଣେ ସହୃଦୟ ବ୍ୟକ୍ତି ନାହିଁ, ସେ ସରକାରରେ ହଉ କି ଅପୋଜିସନରେ ହଉ, କୌଣସି ଜଣେ ସହୃଦୟ ବ୍ୟକ୍ତି ନାହିଁ ଯେ କି ଆମ ପାଖରେ ଆସି ଅସମୟରେ ଠିଆ ହେଇ ଆମକୁ ସାହାଯ୍ୟ କରିବ। ଆଉ ଯଦି ଆମକୁ କେହି ସାହାଯ୍ୟ କରିଥାନ୍ତେ, ତାହେଲେ ଏ ଜିନିଷ ଆମ ମନରେ ଆଜି ଆସିନଥାନ୍ତା ଆଜ୍ଞା। ତେଣୁ ଆମେ ସରକାରକୁ କହୁଛୁ ଯେ ଯଥାଶୀଘ୍ର ଆମ ସମସ୍ୟାର ସମାଧାନ କରାଯାଉ।
ନିହାତି ଭାବରେ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ ଏପର୍ଯ୍ୟନ୍ତ କୌଣସି ନବଦାସଙ୍କ କଥା ଛାଡ଼ନ୍ତୁ, ତାଙ୍କ ବିଭାଗୀୟ ଅଧିକାରୀ ମଧ୍ୟ କିଏ ଆସୁନାହାନ୍ତି ଓ କିଡ଼ନୀ ରୋଗୀମାନେ ଯେଉଁଭଳି ଭାବରେ ରାଜରାସ୍ତାରେ ଯେଉଁ ବସୁଛନ୍ତି ସେମାନଙ୍କ କଥା କିଏ ଶୁଣୁନାହାନ୍ତି। ନିହାତି ଭାବରେ ଆଜି ସେମାନେ ରିଜିଡ଼ ହୋଇକି ବା ବିରକ୍ତ ହୋଇ ସେମାନେ ରାଜରାସ୍ତା ଉପରକୁ ଚାଲିଯାଇଥିଲେ ଓ କିଛି ମାତ୍ରାରେ ମଧ୍ୟ କାର୍ ବସ୍ ଯେଉଁ ଚଳାଚଳ ହେଉଥିଲା, ଗାଡ଼ି ଚଳାଚଳ ହେଉଥିଲା ତାହା ମଧ୍ୟ ବନ୍ଦ ହେଉଥିଲା। କିନ୍ତୁ ପୋଲିସର ପ୍ରତିଶ୍ରୁତି ପୋଲିସର ବୁଝାଇବା ପରେ ସେମାନେ ପୁଣି ଆସି ସ୍ୱାସ୍ଥ୍ୟ ମଧ୍ୟ ଘର ସାମ୍ନାରେ ବସୁଛନ୍ତି। ଯଦି ଏଠାରେ କିଡ଼ନୀ ରୋଗୀଟିଏ ବୁଝୁଛି ତେବେ ମନ୍ତ୍ରୀ କ'ଣ ପାଇଁ ବୁଝୁନାହାନ୍ତି, ମନ୍ତ୍ରୀ କ'ଣ ପାଇଁ ସେମାନଙ୍କ ଦାବି ପୂରଣ କରୁନାହାନ୍ତି। ଯେଉଁ ଦୁଇଟି ଦାବି ରହୁଛି କି ପୁରୁଣା ମେଡିସିନ୍ ଦାବି ରହୁଛି ଓ ପ୍ରଫେସର ଯେଉଁ ଦରକାର ହସ୍ପିଟାଲ ତାହା ଦାବି ରହୁଛି, କିନ୍ତୁ ସେ ଦୁଇଟି ଦାବି କ'ଣ ପାଇଁ ମନ୍ତ୍ରୀ ଶୁଣୁନାହାନ୍ତି। ଯେଉଁଭଳି ଭାବରେ ଯେଉଁ ଆମେ ପ୍ରତିକ୍ରିୟା ନେଉଥିଲୁ, ଯେଉଁ ରିଆକ୍ସନ ନେଉଥିଲୁ କି 100 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର ଯେଉଁ ରହୁଛି ସ୍ୱାସ୍ଥ୍ୟ ସେବାରେ, କିନ୍ତୁ ମାତ୍ର 100 ଜଣ ଯେଉଁ ରହୁଛନ୍ତି ରୋଗୀ ରହୁଛନ୍ତି କି ରୋଗୀ ରହୁଛନ୍ତି ସେମାନଙ୍କ କଥା କ'ଣ ପାଇଁ ସରକାର ଭୁଲି ଯାଉଛନ୍ତି। ନିହାତି ଭାବରେ କେବେ ଦେଖିବା ବାକି ରହିଲା କେବେ ଏଇ କିଡ଼ନୀ ରୋଗୀମାନଙ୍କର ଦୁଃଖ ଦୂର ହେଉଛି ଓ ସେମାନଙ୍କ ଦାବି ପୂରଣ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହିତ ଅଭିନୟ ଆୟତ ନାୟକଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।